শুভ সন্ধিয়া মই বিভূতি আপোন মানুহ বহুত বহুত স্বাগত কৰুশা চইচ কু চালু সন্ধিয়াৰ খবৰ উপৰি নজৰ পকেইবা নজৰ পকেবাৰ পূৰ্বৰ সমস্তেষ্ট ভিডিঅ' কু শেষ পৰ্যন্ত দেখা সৈতে ভিডিঅ' সমস্তে লাইক আবসক্ৰাইব কৰোঁ খবৰ উপৰি নজৰ পকেবা লেট ষ্টাৰ্ট লঘুচাপকূল ওড়িশাৰে বৰ্ষা লাগি ৰ উপকূল ওড়াৰে বৰ্ষা হ'ল ଟୁଇନ୍ ସିଟି ଭୁବନେଶ୍ୱର କଟକରେ ମଧ୍ୟ ପ୍ରବଳ ବର୍ଷା ହେଉଛି ତୀବ୍ର ଓ ଅତି ପ୍ରବଳ ବର୍ଷା ପ୍ରଭାବରେ ସାମରିକ ଭାବେ ତଳିଆ ଅଞ୍ଚଳରେ ପାଣି ଜମି ରହିବା ସମ୍ଭାବନାଟି ରହିଅଛି ଅଣ୍ଡରପାର୍ଶ ରୋଡ଼ ମଧ୍ୟ ବର୍ଷା ଜଳ ଜମିବା ସହିତ ଯାତାୟାତରେ ସମସ୍ୟା ଉପୁଜୁଛି ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆଜି ସାତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଅନୁଗୁଳ ବୌଦ୍ଧ ସମ୍ବଲପୁର ବରଗଡ଼ ବଲାଙ୍ଗୀର କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା ଆଦି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପ୍ରକୋପ ଧୀରେ ଧୀରେ କମିବ ଉଣେଇଶ ତାରିଖରୁ ରାଜ୍ୟରେ ବର୍ଷା କମିବ ଓ ପାଗ ଶୁଖଲା ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ ପରବର୍ତ୍ତୀ ଖବର ଆସନ୍ତା ଅଠର ତାରିଖରେ ଖୋଲିବ ହୀରାକୁଦ ଗେଟ୍ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଛି ଆସନ୍ତା ସୋମବାର ସକାଳ ଏଗାରଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ହେବ ଏଥିଯୋଗୁଁ ମହାନଦୀ ଓ ତା'ର ଶାଖାନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ ତେଣୁ ନଦୀ ବନ୍ଧକୁ ପ୍ରବେଶ ନ କରିବାକୁ ସତର୍କ କରାଯାଇଛି ଏହା ସହିତ ବାରଟି ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦିଆଯାଇଅଛି ପରବର୍ତ୍ତୀ ଖବର ଏବେ ମୁଢ଼ି ଉପରେ ବି ଲାଗିବ ଜିଏସ୍ଟି ଏନେ ଜିଏସ୍ଟି ବୈଠକରେ ନିଷ୍ପତ୍ତି ନିଆଯାଇଛି ଅଣବ୍ରାଣ୍ଡେଡ଼ ଖାଦ୍ୟ ସାମଗ୍ରୀ ଉପରେ ଏଭଳି ପାଞ୍ଚ ପରସେଣ୍ଟ ଜିଏସ୍ଟି ଲାଗିବ ମୁଢ଼ି ଚୂଡ଼ା ଖଇଲିଆକୁ ପ୍ୟାକିଂ କରି ବିକିଲେ ପାଞ୍ଚ ପରସେଣ୍ଟ ଜିଏସ୍ଟି ଲାଗିବ ବୋଲି ସୂଚନା ଆସିବ ପରବର୍ତ୍ତୀ ଖବର ଜୁଲାଇ ମାସ କୋଡ଼ିଏ ତାରିଖରୁ ଆରମ୍ଭ ହେବ ଏକାଦଶ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଜୁଲାଇ ମାସ କୋଡ଼ିଏ ତାରିଖରୁ ଅଗଷ୍ଟ ମାସ ଦଶ ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ ୱେବ୍ସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ ହେବ ତେବେ ସିବିଏସ୍ଆଇ ଓ आइसिएस र लेजल्ट बाह्र न आवेदन पारे बढिपे स्कुल र गणशिक्षा मन्त्री समीर रंजन दास सूचना सूचनादे पर्वती खबर संबलपुर सम्बलपुर लगातार लगतार दिन धरि प्रश्नपत्र लिंक लिङ्क ममल अडुवरे कर्तृपक्षीक्षा नियन्त्रीको पारियापनिया पदार परिचि ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେତେ ସୁରକ୍ଷିତ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି କିଏ ପ୍ରଶ୍ନପତ୍ର ଲିଙ୍କ କଲା ତାକୁ ନେଇ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି କର୍ତ୍ତୃପକ୍ଷ ବାରମ୍ବାର ଅପ୍ରିଲ ପରେ ଥାନାରେ ମାମଲା ରୁଜୁ ହୋଇଛି ପରବର୍ତ୍ତୀ ଖବର ପିଆଜ ମୂଲ୍ୟର ସମ୍ଭାବ୍ୟ ବୃଦ୍ଧି ନିୟନ୍ତ୍ରଣ କରିବା ଲାଗି ଚଳିତ ବର୍ଷ କେନ୍ଦ୍ର ସରକାର ରେକର୍ଡ଼ ପରିମାଣର ଦୁଇଶହ ପଚାଶ ହଜାର ଟନ ପିଆଜ ସଂରକ୍ଷଣ କରିଛନ୍ତି ସୂଚନାଯୋଗ୍ୟ ଯେ ଅଗଷ୍ଟ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଅମଳ ହେଉନଥିବାରୁ ଦେଶରେ ପିଆଜ ଦର ବୃଦ୍ଧି ପାଇଥାଏ ଜନସାଧାରଣଙ୍କୁ ଅସୁବିଧାରେ ନ ପକାଇବା ଲାଗି ଉପରୋକ୍ତ ମାସଗୁଡ଼ିକରେ ସରକାର ଗଛିତ ପିଆଜକୁ ବଜାରକୁ ଛାଡ଼ିବେ ବୋଲି ସୂଚନା ଆସିଅଛି ପରବର୍ତ୍ତୀ ଖବର ମୌସୁମୀ ଆସିବାର ମାସକ ପରେ ମଧ୍ୟ ନିଅଣ୍ଟିଆ ବର୍ଷା ଯୋଗୁଁ ହୀରାକୁଦ ଜଳସ୍ତର ବୃଦ୍ଧି ପାଉନଥିଲା ମାତ୍ର ଶୁକ୍ରବାର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି ଇନଫ୍ଲୋ ଦୁଇ ଲକ୍ଷ କୁଇଜ୍ ଅତିକ୍ରମ କରିଛି সুক্রবার সন্ধ্যা ছোটা সুদ্ধা জলভণ্ডারক দুই লক্ষ তে হাজার সাতশো অনাআশি কুইজ জল প্রবেশ করেছি ସେପଟେ ଜଳସ୍ତର ଛଅଶହ ଚାରି ଦଶମିକ ପଞ୍ଚାନବେ ଫୁଟରେ ପହଞ୍ଚିଥିବା ବେଳେ ଏହା ଦୁଇ ଦିନ ମଧ୍ୟରେ ଛଅଶହ ଦଶ ଫୁଟ ଯାଏଁ ପହଞ୍ଚିବ ବୋଲି କର୍ତ୍ତୃପକ୍ଷ ଆକଳନ କରିଛନ୍ତି ପରବର୍ତ୍ତୀ ଖବର ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କମିଛି ସୁନା ଦର ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଛୟାଳିଶ ହଜାର ପାଞ୍ଚଶହ ଟଙ୍କା ଥିବାବେଳେ ସେହିପରି ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ପଚାଶ ହଜାର ସାତଶହ ତିରିଶ ଟଙ୍କା ରହିଅଛି सहीपरि स्थिर रहेछ पेट्रोल अब डिजेल् मूल्य आज भुवनेश्वर पेट्रोल लिटरको शेतिनी टा एघार पैसा बेले डिजेल् प्रति लिटरको चौरानब्बे टा अडसट्टी पैसा रही रहिअर्ती खबर लघुचाप प्रभाव बैतरणी ओ सान्दी नदी उछुली आरे निकटस्थ शीतलपुर पाल्टीपुर सानपिङ्कि कालिबन्धा गिरीपुर आदि गाँडे पसि जुवरा पाँ गाँडे भाँगु लहरडी ତେବେ ବିଶେଷ କରି ଶୀତଳପୁର ଗାଁ ଦାଣ୍ଡରେ ଜୁଆର ପାଣି ପ୍ରଭାବିତ ହେଉଥିବାରୁ ବିଭିନ୍ନ ସମୟରେ ସାଳନ୍ଦୀ ନଦୀରେ ଥିବା ବଡ଼ ବଡ଼ କୁମ୍ଭୀର ଶୋଇଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ବହୁ ପ୍ରତୀକ୍ଷିତ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହି ଏକ୍ସପ୍ରେସ୍ ୱେ ଖୋଲିବା ପରେ ଦିଲ୍ଲୀ ସହିତ ବୁନ୍ଦେଲ ଖଣ୍ଡକୁ ସିଧାସଳଖକୁ ଯୋଡ଼ି ହେବ ପରବର୍ତ୍ତୀ ଖବର ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ମୋଟୁରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି ସାଲେରୀ ଏବଂ ସାବେରୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି এন এচ এ তিনিশ ছবিশ পাণিৰে বুড়ি যায় বেলেগ পড়শী ৰাজ্যাতায়ত বন্ধ হৈ যায় মটু চহৰৰ তলীয়া অঞ্চলৰ লোকক গত কালি ৰাতিৰে সুৰক্ষিত জাগা কোনো স্থানা কৰাবৰ্তী খবৰ সংসদৰ মৌচুমী অধিৱেশন অঠৰ জুলাই সোমবাৰ আৰম্ভ হোৱা যায় চবিশ নূ বাপন হোৱাৰ প্ৰস্তাৱ ৰ ন অধিৱেশন ঠিক পূৰ্বৰ সৰ্বদলীয় বৈঠক ডক্টিছে লোকসভা অধ্যক্ষ ওম বিৰলা শনিবাৰ সন্ধিয়া যি চাৰিটাৰে সংসদ পুস্তকা ভৱন ৰাজনৈতিক দলৰ নেতা সাক্ষাৎ কৰকে সংসদ অধিবেশন কাৰ্য অন্ান্য বিষয়ু আলোচনা কৰাবৰ্তী খবৰ কিছু লোকে নিজ চৌকাই কিছু লোকে বাধ্য বাৰ্ধক্যতাৰে দ্বিতীয় বিবাহ কৰি থাকেহে এই বিবাহৰ নীতিশ চৰকাৰ দ্বিতীয় বিবাহ কটকনা জাৰি কৰি বিবাহ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଦ୍ୱିତୀୟ ବିବାହ କରିବା ପୂର୍ବରୁ ସରକାରୀ ଅନୁମତି ନେବାକୁ ବାଧ୍ୟତାମୂଳକ କରାଯାଇଛି ଯଦି ସରକାରଙ୍କ ବିନା ଅନୁମତିରେ କେହି ଦ୍ୱିତୀୟ ବିବାହ କରନ୍ତି ସେହି ବିବାହକୁ ସରକାର ଗ୍ରହଣ କରିବେ ନାହିଁ ବୋଲି କୁହାଯାଇଅଛି ପରବର୍ତ୍ତୀ ଖବର ଓଡ଼ିଶା ବନ୍ଦ ଭୁବନେଶ୍ୱର ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ଦୁଇ ସପ୍ତାହ ପୁରୀ ବାକୁ ବସିଲାଣି ମାତ୍ର ନି ପୁଲିସ୍ ପ୍ରଶାସନ କଲେଜ କର୍ତ୍ତୃପକ୍ଷ ଓ ସରକାର କାହାରି ପାଖରେ ସମାନତା ସମ୍ବେଦନଶୀଳତା ନାହିଁ ନବନିର୍ମାଣ ଯୁବ ଛାତ୍ର ସଂଗଠନର ଅନଶନ ରୁଚିକାଙ୍କ ମା ଅହେତ ଧାରଣା ସରକାରଙ୍କ ନିଦଭଙ୍ଗ କରିନାହାନ୍ତି କି ରୁଚିକାଙ୍କୁ ନ୍ୟାୟ ମିଳୁନାହିଁ ଏହି ପରିପ୍ରେକ୍ଷୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆସନ୍ତା ଉଣେଇଶ ତାରିଖ ମଙ୍ଗଳବାର ଏକ ବାର ଘଣ୍ଟିଆ ସକାଳ ଛଅଟାରୁ ସନ୍ଧ୍ୟା ଛଅଟା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏହି ବନ୍ଦ ଡାକରା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ ଅଧିକାଂଶ ଶିକ୍ଷା ବ୍ୟବସ୍ଥାର ଅସଙ୍ଗତି ମହିଳାଙ୍କ ପ୍ରତି ଅବମାନନା ପୋଲିସର ଦମନୀଳା ପ୍ରଶାସନର ଅବହେଳା ସରକାରୀ ପକ୍ଷପାତ ଓ ରାଜନୈତିକ ଇଚ୍ଛାଶକ୍ତି ବିରୁଦ୍ଧରେ ହିଁ ଦିଆଯିବ ବୋଲି ସୂଚନା ଆସିଛି ପରବର୍ତ୍ତୀ ଖବର ମହଙ୍ଗା ମାଡ଼ର ସମ୍ମୁଖୀନ ହେଉଥିବା ପଡ଼ୋଶୀ ଦେଶ ପାକିସ୍ତାନରେ ସରକାର ଜନସାଧାରଣଙ୍କୁ କିଛି ଆରାମ ଦେଇଛନ୍ତି ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ କରାଯାଇଛି ପ୍ରଧାନମନ୍ତ୍ରୀ ଶାହାଜା ସରିଫ୍ ପେଟ୍ରୋଲ ଦର ଲିଟର ପିଛା ଅଠର ଟଙ୍କା ପଚାଶ ପଇସା ଏବଂ ଡିଜେଲ ଲିଟର ପିଛା ଚାଳିଶ ଟଙ୍କା ଚଉବନ ପଇସା ହ୍ରାସ କରିଛନ୍ତି ପାକିସ୍ତାନରେ ଶାହାଜା ସରିଫଙ୍କ ସରକାର ଗଠନ ହେବା ପରଠାରୁ

ଘରକରଣ ସାମଗ୍ରୀ ହୋଟେଲ ଏବଂ ବ୍ୟାଙ୍କ ସେବା ଆଦି ମହଙ୍ଗା ହେବାକୁ ଯାଉଛି ଗତମାସ ଚଣ୍ଡିଗଡ଼ରେ ହୋଇଥିବା ସଡ଼ଚାଳିଶତମ ଜିଏସ୍ଟି ପରିଷଦ ବୈଠକରେ କେତେକ ସାମଗ୍ରୀ ହେବ ସେବା ଉପରେ ଟିକସ ହାର ସଂଶୋଧନ କରାଯାଇଥିବା ବେଳେ ଟିକସମୁକ୍ତ ଥିବା କେତେକ ସାମଗ୍ରୀ ହେବୁ ସେବାକୁ ଟିକସ ପରିସରକୁ ଆଣାଯାଇଛି ଏହା ଅନ୍ତର୍ଗତ ଜୁଲାଇ ଅଠରରୁ ମହଙ୍ଗା ହେବାକୁ ଯାଉଥିବା କିଛି ସାମଗ୍ରୀ ତେବେ ଏଲ୍ଇ ଡ଼ି ଲ୍ୟାମ୍ପ କାଳି ଛୁରୀ ବ୍ଲେଡ଼ পেনচিল চৰম সেইপৰি ফে କରଚୋଲି କେକ୍ ସେଭର୍ ସେହିପରି ପ୍ରିଣ୍ଟ ମରାମତି ଆଦି ଉଦ୍ଦିଷ୍ଟ ଫିକ୍ସର ଆଦିରେ ଅଠର ପରସେଣ୍ଟ ପର୍ଯ୍ୟନ୍ତ ଜିଏସ୍ଟି ଦର ବଢ଼ିବ ପରବର୍ତ୍ତୀ ଖବର ପୁଣି ସମସ୍ତଙ୍କୁ ମିଳିବ ପାଞ୍ଚ ହଜାର ଟଙ୍କା ତେବେ ଏହାରି ଭିତରେ ଯେଉଁସବୁ ଲୋକମାନଙ୍କର ବୟସ ଏବେ ଅଠରରୁ ନେଇକି ଚାଳିଶ ବର୍ଷ ଭିତରେ ବୟସ ହୋଇଛି ସେମାନେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ ସେଥିପାଇଁ ସର୍ତ୍ତ ମଧ୍ୟ ରହିଛି ଯେଉଁସବୁ ଲୋକମାନଙ୍କର ପର ମନ୍ଥ ପନ୍ଦର ହଜାର ଟଙ୍କା ତଳୁକୁ ଇନକମ୍ ସେହିସବୁ ଲୋକମାନେ ଏଥିରେ ସାମିଲ ଲେ ଷାଠିଏ ବର୍ଷ ପରେ ଏହି ପେନ୍ସନ୍ ଟଙ୍କା ମିଳିପାରିବ ସେଥିପାଇଁ ଆପଣଙ୍କ ନିକଟସ୍ଥ ନିୟୋର ବ୍ୟାଙ୍କରେ କଣ୍ଟାକ୍ଟ କରିପାରିବେ କଣ୍ଟାକ୍ଟ କରିବା ଦ୍ୱାରା ଆପଣଙ୍କର ପ୍ରତି ମାସରେ ଯାକି ଛୋଟ ଆମାଉଣ୍ଟ କଟିବ ତାପରେ ଷାଠିଏ ବର୍ଷ ପରେ ଆପଣଙ୍କୁ ଏହି ପେନସନ୍ ପ୍ରତି ମାସରେ ମିଳିବ ପରବର୍ତ୍ତୀ ଖବର ଖସି ପଡ଼ିଲା ମ୍ୟାକ୍ସିକୋ ସାମରିକ ହେଲିକପ୍ଟର ଦୁର୍ଘଟଣାରେ ଚଉଦ ଜଣ ପ୍ରାଣ ହରାଇଛନ୍ତି ଜଣେ ଗୁରୁତର ଏହି ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି ବ୍ଲାକ୍ ହକ୍ ମିଲିଟାରୀ ହେଲିକପ୍ଟର ଦୁର୍ଘଟଣା ନେଇ ସୂଚନା ଦେଇଛି ସାମରିକ ନୌସେନା ତେବେ ସୋନାଲିଆର ଉତ୍ତରାଞ୍ଚଳରେ ଏହି ଦୁର୍ଘଟଣା ହୋଇଛି ପରବର୍ତ୍ତୀ ଖବର ପାକିସ୍ତାନର ଏକ କୋର୍ଟ ଶୁକ୍ରବାର ମନି ଲଣ୍ଡ୍ରିଂ ମାମଲାର ଶୁଣାଣି କରି ପ୍ରଧାନମନ୍ତ୍ରୀ ଶାହାଜା ସାରିଫିଙ୍କ ସାନ ପୁଅ ସୁଲେମାନ ଶାହାଜାଭଙ୍କ ଅପରାଧୀ ଘୋଷଣା କରିଛନ୍ତି দুই হাজার নভেম্বররে নভেম্বরের পাকিান সংঘীয় তদন্ত সংস্থা দুর্নীতি নিবারণ আইন এবং মনি লন্ড্রিং নিরোধী আইন বলরে শাহজাহবাব তা পুয় বিরুদ্ধে মামলা রুজু হয়েছিল বাস এই ইনফরমেসন ভিডিওটি শেষ পর্যন্ত দেখি বহু বহু ধন্যবাদ